ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ମହାବିଜ୍ଞାନକୁ ସ୍ୱାଗତ କରୁଛି। ଆଜିର ଏ ଅଧ୍ୟାୟଟି ଆମର ଯୁବପିଢ଼ିମାନଙ୍କ ପାଇଁ ଏବଂ ସେମାନଙ୍କୁ ମୁଁ ଏକ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ସମାଜରେ ଏ ଯୋଉ ଭଲ ପାଇବାର ଗୋଟେ ୱେଭ୍ ସୃଷ୍ଟି ହେଇଛି ବା ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଛି, ବାସ୍ତବିକ ଆମେ କଣ ଜାଣିଛେ ଯେ ପ୍ରକୃତରେ ଭଲ ପାଇବା ଶବ୍ଦର ଅର୍ଥ କଣ? ଭଲ ପାଇବା ଶବ୍ଦର ଅର୍ଥ ହେଉଛି ତ୍ୟାଗ ଏବଂ ଭଲ ପାଇବା ଶବ୍ଦର ଅର୍ଥ ହେଉଛି ଆମେ ଯାହାକୁ ଭଲ ପାଉଛେ ତାର ଖୁସି ଏବଂ ତାର ଜୀବନରେ ପରିପୂର୍ଣ୍ଣତା। ଯଦି ପ୍ରକୃତରେ ଆମ ଭଲ ପାଇବା ପଛରେ ସେପରି କିଛି ଉଦ୍ଦେଶ୍ୟ ରହିଛି, ତାହେଲେ ଆମେ ପ୍ରକୃତରେ ଭଲ ପାଉଛେ। ଯଦି ଭଲ ପାଇବାକୁ ଆଧାର କରି ଆମେ ନିଜର ଖୁସିକୁ ଖୋଜୁଛେ, ତାହେଲେ ଆମର ଭଲ ପାଇବା ନାହିଁ, ଏହା ହେଉଛି ଆମର ସ୍ୱାର୍ଥପରତା। ତେଣୁ ଏ ଆଜିର ଯୁବପିଢ଼ିକୁ ମୋର ଏଇ ଛୋଟିଆ ସନ୍ଦେଶ, ଜୀବନରେ ମଣିଷ ଶରୀର ଆପଣମାନଙ୍କୁ ମିଳିଛି, ତେଣୁ ଏ ଶରୀରକୁ ପୂର୍ଣ୍ଣ ଉପଯୋଗ କରନ୍ତୁ। ଶରୀର ଦ୍ୱାରା ଅନ୍ୟକୁ ଭଲ ପାଇବା ଶିଖନ୍ତୁ। ଅନ୍ୟ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରନ୍ତୁ। ନିଜ ମୁହଁରେ ହସ ଫୁଟେଇବାକୁ ଭଲ ପାଇବା କୁହାଯାଏନି। ଭଲ ପାଇବା ଶବ୍ଦର ପ୍ରକୃତ ଅର୍ଥ ହେଉଛି ଅନ୍ୟ ମୁହଁରେ ହସ ଫୁଟେଇବା। ଆଶା କରେ ମୋର ଏ କଥାଟି ନିଶ୍ଚୟ ଆପଣଙ୍କୁ ହୃଦବୋଧ ହେଇଥିବ। ଜୟ ଜଗନ୍ନାଥ।